ଉପାସନା ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପୁରା ସୁନିଶ୍ଚିତ ବିଜୟ ହେବେ। ବର୍ତ୍ତମାନ ସଞ୍ଜୟ ଦାସ ବର୍ମା କୈଳାସ ବେଳାକୁ ଦଳରୁ ଯେଉଁ ସସ୍ପେଣ୍ଡ କଲେ, କେବଳ ଉମାକାନ୍ତ ସାମନ୍ତରାୟଙ୍କୁ ହରାଇବା ପାଇଁ ତାଙ୍କର ଯୋଜନା। ସତ୍ୟବାଦୀରେ ନିଜେ ବିଜୟ ହେଇକରି ଶସ୍ୟ ହେବା ପାଇଁ ବର୍ତ୍ତମାନ ଏ ପାହ୍ଲାଟାକୁ ସବୁ ତିଆରି ଚାଲିଛନ୍ତି। ଷଡ଼ଯନ୍ତ୍ର ତାଙ୍କର ନିହାତି ଇଏ। ବର୍ତ୍ତମାନ ସେ ଦେଖୁଛନ୍ତି, ଯଦି ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରେ ଜିତିଯିବେ, ତାହେଲେ ମୁଁ ଲୋ ହୋଇଯିବି। ତେଣୁକରି ସେ ଯୋଜନା ଭିତରେ ବିଚଳିତ ହେଇକରି ପାହ୍ଲା ସବୁ ତିଆରି ହୁଅନ୍ତି। ଉପାସନା ମହାପାତ୍ର ଲୁଲୁ ମହାପାତ୍ରଙ୍କ ଝିଅ, ସିଏ ତାକୁ ଭୟ ରଖିବ କି? ସିଏ ସୁନିଶ୍ଚିତ ବିଜୟ ହେବ। ଇଏ ସେ ବର୍ତ୍ତମାନ ସେ ବିଚଳିତ ହେଇସାରିଲେଣି ନା, ହାରୁଛନ୍ତି ନିହାତି, ସେଥିପାଇଁ ସେ ବିଚଳିତ। ତେଣୁକରି କେଉଁଠି କ'ଣ ମନ୍ତବ୍ୟ ଦେଉଛନ୍ତି, ତାଙ୍କର କିଛି ଠିକଣା ମିଳୁନି। ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ଚାହୁଁଛନ୍ତି ସେଠି କୈଳାସ ବଡ଼ା ବାହାରି ପଡ଼ିଲେ ଦଳରୁ କିଛି ଉମାକାନ୍ତ ସାମନ୍ତରାୟର କ୍ଷତି ଘଟିବ, ଉମାକାନ୍ତ ସାମନ୍ତରାୟ ହାରିବେ। ତାପରେ ସଞ୍ଜୟ ଦାସ ବର୍ମା ପାଇଁ ବି ସିଏ ବି ଷଡ଼ଯନ୍ତ୍ର ତିଆରି, ସିଏ ବି ସେଠୁ କଟୁଛନ୍ତି ସତ୍ୟବାଦୀରୁ। ଆଙ୍କ ଆଙ୍କ ଭିତରେ ଫାଇଟିଂ ଭଲ ଜୋରଦାରରେ ହେବ। ଇଏ ଠିକ୍ ଟାଇମ୍ରେ ଇଏ ତାଙ୍କୁ ଗୁରାଡ଼ି ମାରିବ, ସିଏ ବି ଆଙ୍କୁ ଗୁରାଡ଼ି ମାରିବେ। ଫାଇନାଲ ତ ନିହାତି ଉପାସନା ମହାପାତ୍ର ଆମେ ଦେବୁ ଭୋଟ। ଫାଇନାଲ। ବିପୁଳ ସଂଖ୍ୟାରେ ଉପାସନା ମହାପାତ୍ର ଭୋଟ ନେବେ। Thank you.